ତୁମେ ବହୁତ ଥର ଦେଖିଥିବ ରିଲେସନଶିପ୍ରେ ଅଣ୍ଡରଷ୍ଟାଣ୍ଡିଂ ହେବା ବହୁତ ଜରୁରୀ। କ'ଣ ପାଇଁ ନା ବ୍ରେକଅପ୍ ହେଲେ ଆମେ କୁହନ୍ତି ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ବ୍ରେକଅପ୍ ହୋଇଗଲା କିମ୍ବା ଏମିତି ହେଲା ସେମିତି ହେଲା ତ ସେଥିପାଇଁ ବ୍ରେକଅପ୍ ହୋଇଗଲା। ତ ଆଜି ଆମେ ଜାଣିବା ଯେ ରିଲେସନଶିପ୍ରେ ଅଣ୍ଡରଷ୍ଟାଣ୍ଡିଂ କେମିତି ଆଣିବା। ଯଦି ତୁମ ଭିତରେ ସବୁବେଳେ ଝଗଡ଼ା ହେଉଛି କିମ୍ବା ଅଣ୍ଡରଷ୍ଟାଣ୍ଡ ରହିପାରୁନି ମାନେ ବୁଝାମଣା ଠିକ୍ ଭାବରେ ରହୁନି ତ କ'ଣ କରିବା ଦରକାର। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। ଆଉ ଯଦି ତୁମର ଏମିତି ପ୍ରୋବ୍ଲେମ୍ ତ ତୁମେ ଏହି ପ୍ରୋବ୍ଲେମ୍କୁ ସଲ୍ଭ କରିପାରିବ ଏହି ଭିଡ଼ିଓ ଦେଖିଲା ପରେ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କ ଲଭ୍ ରିଲେସନଶିପ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ପ୍ରଥମେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଆଉ ଯଦି ଆମ ଚ୍ୟାନେଲ୍କୁ ପ୍ରଥମ ଥର ଆସିଛ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ତୁମେ ପ୍ରଥମେ ଦେଖିବ। ତ ଏବେ ଚାଲନ୍ତୁ ଜାଣିବା ଯେ ରିଲେସନଶିପ୍ରେ କେମିତି ଅଣ୍ଡରଷ୍ଟାଣ୍ଡିଂ ଆଣିବା ଯାହାକି ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ବି ହେବ ନାହିଁ ଆଉ ତୁମ ରିଲେସନଶିପ୍ ଆଉ ତୁମ ଭଲ ପାଇବା ସାରା ଜୀବନ ଖୁସିରେ ରହିବ, ଯାହାକି ତୁମ ଭଲ ପାଇବାରେ ଜୀବନ ସାରା ଖୁସି ଭରିଯିବ। ତ ଚାଲନ୍ତୁ ଜାଣିବା ତ କ'ଣ କରିବା ଦରକାର। ଯଦି ତୁମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି ତ ପ୍ରଥମେ ଯାହା କରିବାକୁ ପଡ଼ିବ ତାଙ୍କୁ ବୁଝ ତାଙ୍କ ଭିତରେ କ'ଣ ଅଛି, କ'ଣ ଖରାପ ଅଛି ତ ବୁଝିବାକୁ ଟ୍ରାଏ କର। ତାଙ୍କ ଇମୋସନ୍କୁ ତାଙ୍କ ଫିଲିଙ୍ଗସ୍କୁ ବୁଝିବାକୁ ଚେଷ୍ଟା କର। ତେଣୁ ସେ ଯାହା ଫିଲ୍ କରୁଛନ୍ତି ତାଙ୍କୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାଙ୍କ ଇମୋସନ୍ ସହ ମ୍ୟାଚ୍ କରିବାକୁ ହେବ, ତାପରେ ଗୋଟେ ଭଲ ରିଲେସନଶିପ୍ ହୋଇଥାଏ। ତ ସେଥିପାଇଁ ତାଙ୍କୁ ବୁଝିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରନ୍ତି ନା ଝିଅଙ୍କୁ ଦେଖନ୍ତି କିମ୍ବା ପୁଅଙ୍କୁ ଦେଖନ୍ତି ତ ଭାବନ୍ତି ଆରେ ମସ୍ତ ହେଇଛି, ଏମିତି ସେମିତି ତାଙ୍କ ସହିତ କଥା ହେଇଯିବା ଏମିତି ସେମିତି। ଝିଅମାନେ ବି କମ୍ ଶିକାରୀ କି ବି ସେମାନେ ବି ବହୁତ ଶିକାରୀ, ଆରେ ଏ ପୁଅ ତ ବହୁତ ହ୍ୟାଣ୍ଡସମ୍ ଅଛି, ବହୁତ ପଇସା ବାଲା ଲୁକ୍ ବାଲା, ତାପରେ ପଟିଯାଆନ୍ତି। ତାପରେ କ'ଣ ହୁଏ ଭାଇ, ତୁମେ ତ ଭଲ ଭାବରେ ଜାଣିଛ, ସେଥିପାଇଁ ତାଙ୍କ ଭଲ ଗୁଣ ଖରାପ ଗୁଣ ଜାଣ, ସେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ହେବାର ଲାୟକ ନା ନାହିଁ ପ୍ରଥମେ ଜାଣ। କିନ୍ତୁ ଆମେ କ'ଣ କରନ୍ତି ନା ଲୁକ୍କୁ ନେଇ ଚାଟିଥାନ୍ତି, ଯଦି ତୁମେ ଲୁକ୍କୁ ନେଇ ଚାଟୁଛ ତ ସେ ତୁମକୁ କାଟିକି ଚାଲିଯିବେ। ତ ସେଥିପାଇଁ ଅଣ୍ଡରଷ୍ଟାଣ୍ଡିଂ ହେବା ବହୁତ ଜରୁରୀ, ତାଙ୍କୁ ବୁଝିବା ଦରକାର ଭଲ କ'ଣ ଖରାପ କ'ଣ। ତ ନେକ୍ସଟ ଯାହା ଆସୁଛି, ତୁମେ ସବୁବେଳେ ଠିକ୍ ନାହଁ। ଦେଖ ଭାଇ, ରିଲେସନଶିପ୍ରେ ଝଗଡ଼ା ହୋଇଥାଏ ହେବା ବି ଦରକାର, କିନ୍ତୁ ଏଠାରେ ଅସୁବିଧା କ'ଣ ନା ତୁମେ ଯାହା କହୁଛ ସେଇଟା ଠିକ୍, ସେଥିପାଇଁ ଭାବିବାକୁ ପଡ଼ିବ। ତ ସେଥିପାଇଁ ଭାବିବାକୁ ପଡ଼ିବ ତୁମେ ଯାହା କହୁଛ ଠିକ୍ କି, ତ ସାମ୍ନାବାଲା କ'ଣ କହିବା ପାଇଁ ଚାହୁଁଛି ତାଙ୍କୁ ବୁଝିବାକୁ ପଡ଼ିବ, ତାପରେ ରିଲେସନଶିପ୍ରେ ଅଣ୍ଡରଷ୍ଟାଣ୍ଡିଂ ଆସିବ। ନହେଲେ ତ ଭାଇ ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ହିଁ ହେବ। ଆଉ ତୁମର ଯେଉଁ ଇଗୋ ଆଟିଚ୍ୟୁଡ୍ ଆଉ କ'ଣ କ'ଣ ଅଛି ମୁଁ ତ ଜାଣିନି, ତାକୁ ସାଇଡ଼୍ରେ ରଖିଦିଅ, ମୋ ରିଲେସନଶିପ୍ ଷ୍ଟ୍ରଙ୍ଗ୍ ହୋଇକି ରହିବ। ତ ନେକ୍ସଟ ଯାହା ହୋଇଥାଏ, ତୁମେ ସବୁ କିଛି ଆଉ କେହି ନାହିଁ। ତ କ'ଣ ହୁଏ ନା ରିଲେସନଶିପ୍ରେ କ'ଣ କରନ୍ତି ନା ଏକା ତୁମେ ମୋର, ଏକା ତୁମେ ମୋର, ଏକା ତୁମେ ମୋର, ଆଉ ଏ ଦୁନିଆରେ କେହି ନାହିଁ ମୋ ଛଡ଼ା। ତ ରିଲେସନଶିପ୍ରେ ଟପ୍ ପ୍ରାଇଭେସି ଦେବା କଥା ନୁହେଁ, ଦେବା କଥା ନୁହେଁ, ଦେବା କଥା ନୁହେଁ, ସତରେ ଦେବା କଥା ନୁହେଁ। ଯଦି କହିବ ତୁମେ ମୋ ସହ ଏକା କଥା ହୁଅ, ଏକା କଥା ହୁଅ, ଏକା କଥା ହୁଅ, ତ ଆଗକୁ ପକ୍କା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ହିଁ ହେବ। ସେଥିପାଇଁ ତୁମ ପାର୍ଟନର୍ଙ୍କ ଉପରେ ଟ୍ରଷ୍ଟ କରିବା ଦରକାର, ହଁ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ରିଲେସନଶିପ୍ ଭଲ ଅଛି, ମୁଁ ଆଉ କାହା ପାଖକୁ ଯିବି ନାହିଁ କି ସିଏ ବି ଯିବେ ନାହିଁ, ତ ଏହିଭଳି ଅଣ୍ଡରଷ୍ଟାଣ୍ଡ ରହିବା ଦରକାର। ତ ଏହିଭଳି ରଖିବ ତ ତୁମ ରିଲେସନଶିପ୍ ଷ୍ଟ୍ରଙ୍ଗ୍ କରିପାରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, କମ୍ପ୍ରମାଇଜ୍ କର। ଦେଖ ମୋର ଜାନ, ରିଲେସନଶିପ୍ ମାନେ ନୁହେଁ ଯେ ଯାହା କହିବ ସାମ୍ନାବାଲା ସେୟା କରିବେ, ହଁ ହୋଇପାରେ କିଛି ଖରାପ ଗୁଣ ଥିବ ତୁମର, ସେଥିପାଇଁ ତାଙ୍କର କିଛି ବି ଭୁଲ ହୋଇଛି ତ ତାଙ୍କୁ କୁହ ଆଉ ବୁଝାଅ, ପୁଣି ପ୍ୟାର ମହବତ କର। ହଁ ରାଗିକି କହିଦେବ ନାହିଁ, ଯଦି ରାଗିକି କହିଦେବ ତତେ ବୁଝିପାରିବେ ନାହିଁ। ହଁ ଆଉ ଗୋଟେ କଥା, ପାର୍ଟନରକୁ ଆଉ କାହା ସହିତ କମ୍ପାରିଜନ୍ କରିବ ନାହିଁ, ଏମିତି କରିବ ନାହିଁ, କରିବ ନାହିଁ, ଯେମିତିକି ମୋ ଫ୍ରେଣ୍ଡର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ନା ବହୁତ କ୍ୟୁଟ୍, ବହୁତ ରୋମାଣ୍ଟିକ, ଏମିତି ସେମିତି, ନାହିଁ ନାହିଁ ନାହିଁ, ଭଲ ଲାଗେ ନାହିଁ। ହଁ ଯଦି ବି କରୁଛ ତ ଭଲ କହିକି କର, ଯେ ତୁମେ ତାଙ୍କଠୁ ଭଲ ଏମିତି ସେମିତି, ଯାହାକି ତାକୁ ବହୁତ ଭଲ ଲାଗିବ। କ'ଣ ପାଇଁ ନା ଯଦି କାଲି ସେ କହିବାକୁ ଲାଗିବେ ନା, କ'ଣ ପାଇଁ ନା ଯଦି ସେ କାଲି କହିବାକୁ ଲାଗିବେ ନା ସେ ପିଲା ତୁମଠୁ ବହୁତ ଭଲ ଏମିତି ସେମିତି, ତ ସେତେବେଳେ ବୁଝିବ। ତ ଭାଇ ସେଥିପାଇଁ ଏହିସବୁ ଯଦି ବୁଝିପାରିବ ତ ତୁମ ଭିତରେ କେବେ ବି ଝଗଡ଼ା ହେବ ନାହିଁ ଆଉ ତୁମ ରିଲେସନଶିପ୍ ସବୁବେଳେ ଷ୍ଟ୍ରଙ୍ଗ୍ ହୋଇକି ରହିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ନାହିଁ। ଆଇ ହୋପ୍ ଆପଣମାନେ ବୁଝିପାରିଥିଲେ ଯେ ରିଲେସନଶିପ୍କୁ କେମିତି ଷ୍ଟ୍ରଙ୍ଗ୍ କରିକି ରଖିବେ ଆଉ ଅଣ୍ଡରଷ୍ଟାଣ୍ଡ କରିକି ରଖିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ନାହିଁ। ତ ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଦେଖୁଛ, କ'ଣ ସ୍ୱାର୍ଥପର କି ଲାଇକ୍ ଗୋଟେ ଗୋଟେ କରିଯାଅ, ଏତେ ସମୟ ହେଲା ଭିଡ଼ିଓ ଦେଖୁଛ ଲାଇକ୍ କରିବନି, ଭଗବାନ ବି କ୍ଷମା କରିବେନି, ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ଆମ ଚ୍ୟାନେଲ୍କୁ ପ୍ରଥମ ଥର ଆସିଛ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍